ଆରେ କ'ଣ ହେଲା? ମୋର ଡ୍ୟାନ୍ସ ଶିଖିବେନି କାହିଁକି? କ'ଣ ହେଲା? ମୋ ଦ୍ୱାରା ଡ୍ୟାନ୍ସ ହେଉନି। କି କ'ଣ କହିଛି ମୁଁ କହୁ? ନା ମୁଁ ଯେତେ ଚେଷ୍ଟା କଲେ ବି ମୋ ଦ୍ୱାରା ହେଉନି। ଓହୋ, ଫାଷ୍ଟ କହିଲୁ ଗୀତ ଶିଖିବୁ, ଗୀତ ଶିଖିବାକୁ କହିଲୁ, କଥା ଛାଡ଼ିବୁ, ଆଉ ଏବେ କହୁଛୁ କି ତୁ ଡ୍ୟାନ୍ସ ଛାଡ଼ିଦେବୁ। କିନ୍ତୁ ଏମିତି କ'ଣ ହେବ କି ବାବା? ମୋ ଦ୍ୱାରା କିଛି ହେବନି। ଆରେ ଶୁଣେ, ତତେ ଗୋଟେ ଗପ କହୁଛି, ଆ ଶୁଣେ। ନା ଶୁଣିନି। ଆରେ ଶୁଣୁ ତ, ଉଠୁଥିବା ଖରାବେଳେ ଗୋଟେ ବାଟ ହୋଇ ଖରା ରାସ୍ତାରେ ଗାଁ ବାଟେ ଦେଇ ଯାଉଥିଲା, ଠିକ ଅଛି? ତ ଗଲାବେଳେ ତାର ଏତେ ପ୍ରବଳ ଖରାରେ ମୁଣ୍ଡ ଜୋରରେ ବୁଲଉଥିଲା, ଆଉ ତାକୁ ଶୋଷ ବି ଲାଗୁଥିଲା, କିନ୍ତୁ ପାଣି ନଥିଲା।